ଆସିକି ରିଭିଜନ ଦିଆଯାଇଥିଲା ହେଇଗଲାଣି କ'ଣ ବର୍ଷା ପବନ ଇଆଡ଼େ ପ୍ରବଳ ଜୋର ହେଉଛି ଆମର ଏଠି ଦେଖିପାରୁଥିବେ କେତେ ଜୋରସେ ପବନ ଦେଉଛି କିନ୍ତୁ ଚାଲନ୍ତୁ ଆମେ ତୁଳସୀ ପତ୍ର ଲୋକମାନଙ୍କର ତୋଳିକି ଦେଖିଦେବା ଆଉ ଚଢ଼େଇମାନଙ୍କୁ ଦେବା ତୁଳସୀ ପତ୍ର ତୋଳିକି କିନ୍ତୁ ପାଗଟା ଆଜି ପୁରା ସବୁଠୁ ଭଲ କଥା ହେଉଛି ଚଢ଼େଇମାନେ ଆମର କଲୋନୀ ଦେଖିପାରୁଥିବେ ଦେଉଛନ୍ତି ତୁଳସୀ ଏତେ ସାରା ତୁଳସୀ ମଜା ଅଲଗା ପ୍ରକାର କିନ୍ତୁ ଦୌଡ଼ିଲାଣି ଦେଖିକି ଦେଖ ହଁ ତାଙ୍କୁ ଏକାଥରେ ଦେଇଦେଲାଣି ବର୍ଷା ପାଣି ବି ଏଠି ପଡୁଛି ଚାରିଆଡ଼େ ପୁରା ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ବ୍ଲଗ୍ ଆଉ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ ବର୍ତ୍ତମାନ ମୁଁ ଟ୍ୟୁସନ୍ରେ ଅଛି ଆଉ ଆମର ଇଆଡ଼େ ସକାଳୁ ପ୍ରବଳ ଜୋରରେ ବର୍ଷା ହେଇଛି କିନ୍ତୁ ପିଲାମାନେ ଆମର କେହି ବି ଆସିନାହାନ୍ତି ବହୁତ ହି କମ୍ ପିଲା ଆଜି ଆସିଛୁ ଏହି ଦେଖିପାରୁଥିବେ ଏଠି ରାନୁ ପ୍ରତିଭା ବସି ପଢ଼ା ଦେଉଛନ୍ତି ଆଉ ସେଠି ମାମା ଆଉ ବାୟାକିନା ବସିଛନ୍ତି ଆଉ ତପୁ ଆସିଛି ଆଉ ବିଶେଷ ପିଲା କି ଆସିନାହାନ୍ତି ତ ରାନୁ ବର୍ତ୍ତମାନ ରିଡିଂ ଦେଉଛି ତା'ପରେ ୱାର୍ଡ ଟେଷ୍ଟ ହେବ ଆଉ ତା'ପରେ ଆଜି ଦିନମାନ ଆମର ଟ୍ୟୁସନ୍ ବି ଯିବାର ଅଛି ପର୍ସନାଲ୍ ଟ୍ୟୁସନ୍ ବି ଯିବାର ଅଛି କାରଣ ସ୍କୁଲ ଯେହେତୁ ଛୁଟି ସେଥିପାଇଁ ଟ୍ୟୁସନ୍ ବି ଯିବାର ଅଛି ତ ବିଶେଷ କେତେ ଭିଡ଼ିଓ କାଲି ରାତିରେ ତ କିଛି ଭିଡ଼ିଓ ବନାହିନି ଆଜି ଦେଖିବା କେତେ ଭିଡ଼ିଓ ବନା ହେଉଛି କ'ଣ ହେଉଛି କିନ୍ତୁ ଦିନର ସୁରୁଆତ ଆମର ଏମିତି ହେଉଛି ଟ୍ୟୁସନ୍ ସରିଗଲା ପରେ ମୁଁ ଆପଣଙ୍କ ସହିତ ଦେଖା ନାମ ଆଗରୁ ଏଇଟା ଡକା ହେଇନି ବୋଧେ ଡକା ହେଇଛି ପେନ୍ସିଲ୍ ଦିଅ ଫ୍ରେଣ୍ଡସ୍ ତାଙ୍କୁ ଏବେ ଦେଖିପାରୁଥିବେ ୱାର୍ଡ଼ ଟେଷ୍ଟ ମୁଁ କରିବି କେତେଟା ୱାର୍ଡ଼ ସେ ଠିକ୍ ଲାଗିବେ ଦେଖିବା ଟିକେ ଯଦି ୱାର୍ଡ଼ ଯେତିକିଟା ବୁଲାଉ ସେତିଟା ପାହାଡ଼ ତାଙ୍କୁ ଟିକେ ପେନ୍ସିଲ୍ ଦିଅ ଶୀଘ୍ର ପାଞ୍ଚ ଠାରୁ ରଖିବି ଲେଖ ପ୍ରୋଗ୍ରାମ୍ ତ ଫ୍ରେଣ୍ଡସ୍ ମୋର ଗାଧୁଆ ପାଧୁଆ ପୁରା ସରିଯାଇଛି ବର୍ତ୍ତମାନ ଦେଖିପାରୁଥିବେ ମୋତେ ଆଜି ମୁଁ ପୁରା ବ୍ୟସ୍ତ ରହିବି କାରଣ ମୋତେ ଏବେ ଟ୍ୟୁସନ୍ ଯିବାର ଅଛି ଖାଇଦେଇକି ବାସ୍ ମୁଁ ଟ୍ୟୁସନ୍ ପଳେଇବି ତ ସେଥିଲାଗି ବିଶେଷ ଭିଡ଼ିଓ ଏବେ ବନେଇ ହେବନି ଯାହା ବନେଇବି ଟ୍ୟୁସନ୍ରୁ ଆସିଲା ପରେ ଯଦି ତା ଭିତରେ ଲୋପାମୁଦ୍ରା ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରୁ ଯଦି କିଛି ଭିଡ଼ିଓ ବନେଇଦେବେ ବନେଇଦେବେ କାରଣ ଲୋପାମୁଦ୍ରାଙ୍କର ବି ବହୁତ କାମ ଆଜି ଅଛି ତ ମୁଁ ଟ୍ୟୁସନ୍ ପଳେଇବି ଟ୍ୟୁସନ୍କୁ ନିହାତି 11:30 ବେଳକୁ ଆସିବି ଆସିଲା ପରେ ତା'ପରେ ଚଢ଼େଇମାନଙ୍କୁ ଦେଖିବା ଚଢ଼େଇମାନେ ସବୁ କ'ଣ କରୁଛନ୍ତି ଆଉ ଦେଖିବା କ'ଣ ଭିଡ଼ିଓ ବନେଇବା କିନ୍ତୁ ବର୍ତ୍ତମାନ ମୁଁ ଟ୍ୟୁସନ୍ ବାହାରି ଯାଉଛି ଦେଖିପାରୁଥିବି ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ତ ସିଧା ଟ୍ୟୁସନ୍ ରହିଲେ ଆପଣମାନଙ୍କ ସହିତ ମୁଁ ଦେଖାହେବି ତା ଭିତରେ ଯଦି ଲୋପାମୁଦ୍ରା ବନେଇଥିବି ବନେଇଥିବି ନହେଲେ ମୁଁ ଆସିଲେ ବନେଇବି ମୋ ଚଢ଼େଇମାନଙ୍କ ପାଖକୁ ବି ମୁଁ ମଧ୍ୟ ଯାଇନି ଏପର୍ଯ୍ୟନ୍ତ ତ ଆସିଲେ ଚଢ଼େଇମାନଙ୍କୁ ଦେଖିବା ଚଢ଼େଇମାନେ ସବୁ କ'ଣ କରୁଛନ୍ତି ଆଉ ଚଢ଼େଇମାନଙ୍କ ପାଇଁ ଗୋଟେ ଖୁସି ଖବର ହେଉଛି କ'ଣ ନା ଚଢ଼େଇଙ୍କ ପାଇଁ କଲୋନୀ ହେବ ମୁଁ ବଢ଼େଇଙ୍କ ସହିତ କାଲି କଥା ହେଇଯାଇଛି ବଢ଼େଇ ଭାଇ କାଲି ମୋର ଦେଖା ହେଇଥିଲେ ତ ମୁଁ ତାଙ୍କୁ କହିଦେଇ ସେ ମୋତେ ମଙ୍ଗଳବାର କି ବୁଧବାର ଆସିବେ ମେ ବି କହିଛନ୍ତି ତ ଆସିଲା ପରେ କଲୋନୀ ହେଇଗଲା ପରେ ତା'ପରେ ପୁରା ବାର୍ଡ଼ ଛାଡ଼ିଦେବା ଯେତେ ବାର୍ଡ଼ ହେଉଛନ୍ତି ହୁଅନ୍ତୁ ତା'ପରେ ବହୁତ ସାରା ଖୁସି ଲାଗିବ କାରଣ କଲୋନୀ ଭିତରେ ଚଢ଼େଇ ଉଡ଼ିଲେ ବସା ମାନେ ଦେଇଥିବେ ଛୁଆ ଦେଇଥିବେ ଉଡ଼ୁଥିବେ ଖେଳୁଥିବେ ବହୁତ ଭଲ ଲାଗିବ ଖାଇବାକୁ ବି ତାଙ୍କୁ ନେଇଦେବା ହାତରେ ଆଉ ତା'ପରେ ବହୁତ ଖୁସି ଲାଗିବ ତେଣୁକରି କଲୋନୀ ହେଇଯିବ ମୁଁ କାଲି କଥା ହେଇଯାଇଛି ବଢ଼େଇଙ୍କ ସହିତ ବର୍ତ୍ତମାନ ଆଉ କିଛି କାମ ନାହିଁ ମୁଁ ସିଧା ଟ୍ୟୁସନ୍ ଯାଉଛି ଆସିଲେ ଆପଣମାନଙ୍କ ସହିତ ଦେଖା ମୁଁ ବର୍ତ୍ତମାନ ଟ୍ୟୁସନ୍ରୁ ପଳେଇ ଆସିଛି ଆପଣମାନେ ଦେଖିପାରୁଥିବେ ସମୟ ହେଇଗଲାଣି 12 ପାଖାପାଖି ମାନେ 11:45 ହେଇଛି ତ ଚାଲନ୍ତୁ ଯିବା ଆଗେ ଚଢ଼େଇମାନଙ୍କ ପାଖକୁ ଚଢ଼େଇମାନଙ୍କୁ ଆଗେ ଦେଇଦେବା ତୁଳସୀ ପତ୍ର ବୋଉ ସେଇଟା ଛତୁ ଆଜି କରୁଛନ୍ତି ରୋଷେଇ ଖାଇଦେବା ତା'ପରେ ଶୋଇପଡ଼ିବା ଆଉ ନାଇଁ ଲୋକମାନେ ଦେଖିପାରୁଥିବେ ସେଠି କ'ଣ କରୁଛନ୍ତି ତ ଚାଲନ୍ତୁ ଡେରି ନକରି ଯିବା ଚଢ଼େଇମାନଙ୍କ ପାଖକୁ ଦେଖିବା ଚଢ଼େଇମାନେ ସବୁ କ'ଣ କରୁଛନ୍ତି ସେମାନେ ତ ମୁଁ ପଳେଇ ଆସିଛି କିନ୍ତୁ ଚଢ଼େଇମାନେ ଦେଖିଦେବା ସବୁ କ'ଣ କରୁଛନ୍ତି ଆଉ ଆମର ପିଲାମାନେ ବି ଆସିଛନ୍ତି ପାଠ ପଢ଼ିବା ପାଇଁ ଆଗେ ପିଲାମାନଙ୍କ ପାଖକୁ ଯିବା ତା'ପରେ ଦେଖିବା ଚଢ଼େଇମାନେ ସବୁ କ'ଣ କରୁଛନ୍ତି ଏ ଦେଖିପାରୁଥିବେ କି ଆସିକି ଏଠି ପଢ଼ୁଛନ୍ତି କି ଗପ ମାରୁଛନ୍ତି ସେ କଥା ମୁଁ ଜାଣିନି ତାଙ୍କୁ ପଚାରି ଜଣା ପଡ଼ିବ କ'ଣ ପଢ଼ା ହେଉଥିଲା ନା ଗପ ମରା ହେଉଥିଲା ନା ନା ତ ହେଇ ଦେଖିପାରୁଥିବେ ଏମାନେ ଆସି ବସ ଏ ପାଲକ ଏଠି ପଡ଼ିଛି ବାନ୍ଧିଦେଲ ବର୍ଷା ଯେଉଁଠି ହେଉଥିଲା ବାନ୍ଧିଦେଲ ସେ ପାଣି ପଡ଼ିଛି ବା କ'ଣ ହେଇ ଓ ହେଇସାରିଥିଲା ଯେ କେତେ ପଢ଼ା ହେଲାଣି କେତେ ରିଭିଜନ୍ ଯେଉଁ ଦିଆଯାଇଥିଲା ସବୁ ହେଇଗଲାଣି ଯେତିକି ରିଭିଜନ୍ ଦିଆଯାଇଥିଲା ହେଇଗଲାଣି କ'ଣ ଅଧା ଅଧା ହେଇଛି ହେଇଗଲାଣି ହେଇନି ରାତି ରାତି ଭିତରେ କେମିତି ଦେବ ହଁ ଲୋକମାନେ ଆସିଲେଣି ତୁଳସୀ ତୋଳିବା ପାଇଁ ଚାଲ ବର୍ଷା ପବନ ଇଆଡ଼େ ପ୍ରବଳ ଜୋର ହେଉଛି ଆମର ଏଠି ଦେଖିପାରୁଥିବେ କେତେ ଜୋରସେ ପବନ ଦେଉଛି କିନ୍ତୁ ଚାଲନ୍ତୁ ଆମେ ତୁଳସୀ ପତ୍ର ଲୋକମାନଙ୍କର ତୋଳିକି ଦେଖିଦେବା ଆଉ ଚଢ଼େଇମାନଙ୍କୁ ଦେବା ତୁଳସୀ ପତ୍ର ତୋଳିକି କିନ୍ତୁ ପାଗଟା ଆଜି ପୁରା ଜବରଦସ୍ତ ହେଇଛି ଶୋଇବା ପାଇଁ ପୁରା ବର୍ଷା ପାଗ ପବନ ବି ଦେଉଛି ବାତ୍ୟା ଭଳିଆ ଲାଗୁଛି ଧୀରେ ଧୀରେ ବାତ୍ୟା ହେଲେ ଯେମିତି ଲାଗେ ସେମିତି ଲାଗୁଛି କିନ୍ତୁ ଏଠି ଦେଖିପାରୁଥିବେ ଲୋକମାନଙ୍କର ତୋଳିଲେଣି ତୁଳସୀ ଦେଖିପାରୁଥିବେ ତୁଳସୀ ପତ୍ର ତ ଆମ ବାରିରେ ବହୁତ ଆଡ଼େ ହେଇଛି ଚାରିଆଡ଼େ ଯୁଆଡ଼େ ଦେଖିବେ ତୁଳସୀ ପତ୍ର ସେଥିପାଇଁ ତୁଳସୀ ପତ୍ର ତୋଳା ଚାଲିଛି ହେଇ ଦେଖିପାରୁଥିବେ ସେମାନେ ଛୋଟ ଛୋଟ ଦେଲେ ସେ ଇଏ କରିବେନି ମାନେ ଉଡ଼େଇ ଦେବା ଦେଖିପାରୁଥିବେ କେତେ ସାରା ତୁଳସୀ ଗଛ
মানে হয়েছে আমার সেটিকে হয়ে যাব চড়াইকে সেটিকে হয়ে যাব হ্যাঁ মু কই খাই সেটিকে অল্প পা হয়ে যাব বউ কো ডাকি দউন নেবে পেজ সেটিকে হয়ে যাব স্যার তো ফ্রেন্ডস দেখি পারতে মু মনা করছি মু কই সেটিকে হয়ে যাব চড়াই মানা কর সিনি শুনিও কো না নাল দেই যে মু মন নেই যাবি চড়াইকে দেই দি কি পেতে তুলসি আমার তোলা সর মু তুলস তোলি সারে তারপর চড়াই মানা দেলা বেলা আপন মানে দেখি তে তুলসি আমার তোলা হই গলা পাচিয়া দেখে তাই ফ্রেন্ডস বর্তমান তো তুলসি পত্র তোলা হই গলা এবে দেই দেবা ব্যাটস মানন কো ব্যাটস মানে কেতে খুশি রে খাইবে আপন মানে খালি দেখি আউ সবুঠ ভাল কথা হচ্ছে চড়াই মানে আমার কলোনি কলোনি হয়ে যাব বহু শীঘ্র বুধবার কলোনি হয়ে যাব আপনার মানে দেখবে ভিডিও মাধ্যমে কলোনি কেমন বড় হয়ে গেছে তুমি কথা হয়ে কলোনি গলা পরে পুরো খুশি সে গোটা আচিভমেন্ট আমি না এটি দেখি পারে লোক তাকে দৌ দৌ সে কিন্তু খাইবে আরম করছে এটা দিয়ে না হারামিটা দেখি পারে সে হাতুর খাই দেছে দিয়ে সে খাওয়া টিকি মজা ধরে তো লোক দেখি পারে দৌঁ তুলসী ଦେଖିପାରୁଥିବେ ସେମାନଙ୍କୁ ଚଢ଼େଇ ଯେଉଁ ତୁଳସୀ ପକାଉ ପକାଉ ସେ ପୁରା ମାଡ଼ି ଆସିବେ ଖାଇବାକୁ ଲୋକମାନେ ଆଗେ ଦିଅନ୍ତୁ ଦେଇସାରିଲା ପରେ ମୁଁ ଆପଣଙ୍କୁ ଦେଖିବି ଖାଇବା ପାଇଁ କେମିତି ବାଧା ପାଇବି ତୁଳସୀଟା ଆକ୍ଚୁଆଲି ଦୁଇ ଦିନରେ ତିନି ଦିନରେ ଥରେ ଦେବା କଥା ନାହିଁ ଶୀତ ଦିନେ ସବୁଦିନ ଦେଲା କାହିଁକିନା ଥଣ୍ଡା ଫଣ୍ଡା ହେବନି ଜ୍ୱର ବି ହେବନି ଏଠି ଦେଖିପାରୁଥିବେ ଆଙ୍କୁ ଦିଆଯିବ ଏଇ ଏ କେଜିରେ ଦିଆହେବ କାହିଁକିନା ସେମାନେ ଅଲରେଡ଼ି ଏଇ ସ୍ପିଟି ବାହାରି ଆସିବ ଦେଖିପାରୁଥିବେ ସେ ପୁରା କେମିତି ପଶି ଯାଉଛି ଖାଇବ ବୋଲି ଏତେ ଜୋର ଖାଇବା ମାଗୁଛି ଆପଣମାନେ ଦେଖିପାରୁଥିବେ ସେଇ ତାଙ୍କ ଉପରେ ଫୋପଡ଼ା ହେଇଗଲା ଖାଲି ଖାଇବା ବାକି ରହିଲା ଦେଖନ୍ତୁ ଫ୍ରେଣ୍ଡସ୍ କେତେ ମଜାଦାର ଭାବରେ ସେମାନେ ଖାଉଛନ୍ତି ଆଉ ରଡ଼ ରଡ଼ କରି ଖାଉଛନ୍ତି ଏମାନଙ୍କୁ ବି ଦେଖିପାରୁଥିବେ ସେ ଦୌଡ଼ି ଯାଉଛନ୍ତି କିନ୍ତୁ ହେଇ ଦିଆ ହେଇନି କିନ୍ତୁ ସେ ପୁରା ରେଡ଼ି ମାଗୁଛନ୍ତି ଦେଖିପାରୁଥିବେ ଆଙ୍କୁ ବି ଦିଆ ହେଇଗଲା ହଁ ବା ଛକି ଦେବ ନହେଲେ ବାହାରି ଆସିବି ନା ବାହାରି ଆସିବିନି କିନ୍ତୁ ପୁରା ଖାଇବା ପାଇଁ ବାହାରି ହେଉଛି ତ ସମସ୍ତଙ୍କୁ ଦିଆ ହେଇଗଲେ ଗଲା ଏଠି ବି ଦିଆ ହେଇଗଲା ସେ ବି ଓହ୍ଲାଇ ପଡ଼ିବ ସେ ଓହ୍ଲା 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 ହଁ ଦେଖିପାରୁଥିବେ ଆଉ ରହିଲା ଲାଷ୍ଟ ଆଗ୍ରହ ନୁହେଁ ନା ଖାଇବେ କିନ୍ତୁ ତୁଳସୀ ପତ୍ର ତାଙ୍କ ପ୍ରିୟ ଖାଇବେ ବୋଲି ଦେଖନ୍ତୁ ସେମାନେ ବି ନା ଆସିବେ ଏମାନେ କିଛି ସଫ୍ଟ ଫୁଡ଼୍ ଦେଲେ ଆସନ୍ତିନି କିନ୍ତୁ ତୁଳସୀ ପତ୍ର ଦେଖି ଆସିବା ତ ଆସିବ ତ ଛୁଆ କ'ଣ ଭିତରେ ଉପରେ ଦେଇଛନ୍ତି ସେଥିରେ ମାଆ ଛୁଆ ବାପା ସମସ୍ତେ ପାଇଛନ୍ତି ସିଏ ବି ବାହାରିବେ ତ ସେ ବାହାରିଲା ଭିତରେ ଆମେ ଉପରେ ଦେଖିବା କ'ଣ କରୁଛନ୍ତି ସମସ୍ତେ ତଳେ ଦିଆଯିବ ତ ଏଠି ଦେଖିପାରୁଥିବେ ସେ କିନ୍ତୁ ଖାଇକି ଖେଳାମେଳା କରିସାରେ ଆଉ ତଳେ ଯେଉଁ କେଜ୍ ରହିଛି ସେଠି ବି ମଧ୍ୟ ଲୋକମାନଙ୍କର ଦେଉଛନ୍ତି ଆଉ ଏବେ ଫିନ୍ସେସ୍କୁ ଦେବା ତ ସେତିକି ହେଇଯିବ ସିଏ କେତେ ଖାଆନ୍ତି ତମେ ଦେଖିନ ଖାଆନ୍ତି ଦେଖିବ ସେ ଆସିବେ ଦେଖିବା ଫିନ୍ସେସ୍ ମାନେ ଆସି ଖାଉଛନ୍ତି ନା ନାହିଁ ତୁଳସୀ ସେ କିନ୍ତୁ ବର୍ଜିଛି ଭଳିଆ ଖାଇବେନି ରଡ଼ ରଡ଼ କରି ଖାଇବେ କିନ୍ତୁ କ'ଣ ଛାଡ଼ିବ କିନ୍ତୁ ଏମାନେ ଦେଖିବେ ତ ପୁରା ଖୁଣ୍ଟି ଦେଇଦେଉଛନ୍ତି ଲୋକଙ୍କ ପୁରା ଆହୁରି ପକାଉଛନ୍ତି ଖାଅ ଆଜି କେତେ ତୁଳସୀ ଖାଇବା ତୁଳସୀ ତ ଆମ ବାରିରେ ହେଇଛି ପ୍ରବଳ ତ ଫ୍ରେଣ୍ଡସ୍ ଆପଣମାନେ ତ ଦେଖୁଛନ୍ତି ଚଢ଼େଇମାନଙ୍କୁ ଆମେ ଖାଇବାକୁ ଦେଲୁ ତୁଳସୀ ତୁଳସୀ କେତେ ଆଗ୍ରହର ସହିତ ସେମାନେ ଖାଇଲେ ଦେଖିପାରୁଥିବେ ହେଇ ସେମାନେ ଏବେ ବି ଖାଉଛନ୍ତି ଉପର ବାର୍ଡ଼ସ୍ ଦେଖିପାରୁଥିବେ ଖାଉଛନ୍ତି ଆଉ ହ୍ୱାଇଟ୍ ବାର୍ଡ଼ ଦୁଇଟା ବି ଖାଉଛନ୍ତି ପୁରା ଖୁସିରେ ଖୁସିରେ ତ ହ୍ୱାଇଟ୍ର ତ ରୁମ ଉପୁଡ଼ି ଯାଇଥିଲା କିନ୍ତୁ ତା'ର ଉଠିଯିବ ବହୁତ ଶୀଘ୍ର କିନ୍ତୁ ସବୁଠୁ ଭଲ କଥା ହେଉଛି ଯେ ଆମର କଲୋନୀ ରେଡ଼ି ହେଇଯିବ ଶୀଘ୍ର କଲୋନୀ ରେଡ଼ି ହେଇଗଲା ପରେ ବାସ୍ ଆଉ କିଛି ବି ଟେନସନ୍ ନାହିଁ ହ୍ୱାଇଟ୍ ହେଉଛି ଆମର ସୁନା ଅଣ୍ଡା ଦିଆ କୁକୁଡ଼ା ତ ବର୍ତ୍ତମାନ ତ ତାଙ୍କୁ ଖାଇବା ପିଇବା ଦେଇଦେଲୁ ଆପଣମାନେ ଦେଖିଲେ ବର୍ତ୍ତମାନ ଚାଲନ୍ତୁ ଆମ ଖାଇବା କଥା ଆମେ ବୁଝିବା ନାଇଁ କି ବୋଉ ସେଠି ଛତୁ ତରକାରୀ ରାନ୍ଧିଛନ୍ତି ରାନ୍ଧି ସାରିଲା ତା'ପରେ ସେ ରାନ୍ଧି ସାରିଲା ତା'ପରେ ଖାଇଦେବା ଖାଇସାରିକି ଆଉ କିଛି କାମ ନାହିଁ ଶୋଇବା କାରଣ ପାଗଟା କେମିତି ଦେଇଛି ଆପଣମାନେ ଦେଖୁଛି ଭାଇ ଫ୍ରେଣ୍ଡସ୍ ପାଗ ଦେଖିପାରୁଥିବେ କେମିତି ଦେଇଛି ପୁରା କୋହଲିଆ ପାଗ ବର୍ଷା ଫୁରଫୁର ବି ପକାଉଛି ବର୍ଷା ଚାରିଆଡ଼ୁ ଉଠେଇକି ଧରିଛି ପୁରାପୁରି ଭାବରେ ଆଉ ଚାରିଆଡ଼ ପୁରା ଓଦା ଆମର ବର୍ଷା ପାଣି ବି ଏଠି ପଡ଼ୁଛି ଚାରିଆଡ଼ ପୁରା ଓଦା ବର୍ଷା ବହୁତ ଜୋର ହେବ ଆଜି ତ ଆପଣମାନେ ତ ଦେଖୁଛନ୍ତି ବର୍ଷା କେତେ ଜୋର ହେଉଛି ଆଉ ଚଢ଼େଇ ମାନେ ଘୋଡ଼େଇ ଦେବା କାରଣ ପବନ ବି ହାଲକା ହାଲକା ଦେଉଛି ତ ପବନ ମାଡ଼ ହେଲେ ଅସୁବିଧା ସେଥିପାଇଁ କବାଟ ଦେଇଦେବା ବାସ୍ ଆମେ ଯାଇ ଖିଆପିଆ କରିବା ଖିଆପିଆ କରି ଦେଖିବା କ'ଣ ହେଉଛି ଆଜି ଦିନମାନ କବାଟ ଦେଇଦେଲେ ହେଇ ଲୋକମାନଙ୍କର ଦେଖୁଛନ୍ତି ଆପଣମାନେ ଗୋଟେ ପିଲାଙ୍କ ବାହାରେ ବସିଯାଏ ପିଲାଙ୍କ ବାହାରେ ବସିସାରିଲା ପରେ କ'ଣ ହେଲା ଉଡ଼ିଗଲା ତ
ଚଢ଼େଇ ମାନଙ୍କୁ ତ ଛଡ଼ା ହେଇଗଲା, ସେ ତାଙ୍କର ତୁଳସୀ ଖାଉଥିବେ, କାହିଁକିନା ଥଣ୍ଡା ଦିନଟା ପଡ଼ିଛି, ତୁଳସୀ ଖାଇବା ଜରୁରୀ। କେଉଁ ଘର? ହଁ ପଡ଼ିଛି, କିନ୍ତୁ ମୋତେ ଆଜି ପାଗଟା ବଢ଼ିଆ ଲାଗୁଛି, କାରଣ ପବନ ହାଲକା ହାଲକା ଦେଉଛି, ବର୍ଷା ବି ହେଉଛି, ଖାଇ ପିଇକି ଶୋଇବାର ମଜା କିଛି ଅଲଗା, ତ ସେଥିଲାଗି ଭଲ ଲାଗୁଛି। ପଖାଳ ଖାଇବି ଆଜି, ପଖାଳ ଖାଇବାକୁ ପଡ଼ିବ, ଥଣ୍ଡା ପାଗରେ ପଖାଳ ଖାଇବାକୁ ପଡ଼ିବ। ପଖାଳ ଆଉ ଛତୁ ବେଶରେ ଆଉ ହେଇଗଲା। ଚାଲ ଚାଲ ଆମେ ଦେଖିବା ଘରେ ଆମର କ'ଣ ଚାଲିଛି, ବୋଉ କରୁଛନ୍ତି କି ନାହିଁ ଛତୁ। ଦେଖିପାରୁଥିବେ ବୋଉ ବର୍ତ୍ତମାନ ରୋଷେଇ କରୁଛନ୍ତି, କିନ୍ତୁ ଛତୁ କରିସାରିଲେ ଏଇନା କ'ଣ ହେଉଛି ବୋଉ କହିଦିଅ ଟିକେ। ଛତୁ କରିସାରିଲି ମୋ ଯେଉଁ ଜହ୍ନି ଛୋଲା ଜହ୍ନି ଆଉ ଜହ୍ନି ଛୋଲା ଦେଇ କ'ଣ ଗୋଟେ ଆଇଟମ୍ କରୁଛନ୍ତି, ପିଆଜ ଜିଲାପି ପକେଇ ଫ୍ରାଏ କରି ଜହ୍ନି ଛୋଲା ଦେଇ ଦେଖିପାରୁଥିବେ ଏଇ ଆଇଟମ୍ଟା ହେବ ଜହ୍ନି ସହିତ ଛୋଲା ଦେଇ। ହଁ ଛୋଲା ଦେଇ କାଇ ଛୋଲା ଦେଇ ପେସାରି ଛୋଲା ଦେଇ ଆଉ ପନିର ଥୁଆ ହେଇଛି ତ ହଁ ପଡ଼ିଯାଇଛି ମସଲା ନେଇଗଲେ ଏଇଟା ମସଲା ଦିଆ ତରକାରୀ ହେବ ନାଇଁ ଛତୁ ହେଇଥିଲେ ଜହ୍ନି କଷା ହେଇକି ଦେଖିପାରୁଥିବେ ଜହ୍ନି ଥୁଆ ହେଇଯାଇଛି କଷା ହେଇ ଆଳୁ କଷା ତାପରେ ପନିର ବି ପଡ଼ିବ ଜହ୍ନି ଆଳୁ କଷି ଦେଇଛି ହଁ ତେଲରେ ଛାଣି ଦେଇଛି ହେଲା ଏଇଟା ଛଣା ହେଇଛି ହଁ ଏଇଟା ଛଣା ହେଇଛି ଛୋଲା ଦେଖିପାରୁଥିବେ ମସଲା ପୁରା ବହୁ ରେଡ଼ି କରୁଛନ୍ତି ସେଇଟା ନୂଆ ଆଇଟମ୍ ଆଉ ଏଠି ଦେଖିପାରୁଥିବେ ଆମର ଛତୁ ବେସରା ପୁରା ରେଡ଼ି ମୁଁ ତ ଦେଖେଇ ପାରିଲିନି କାରଣ ଅଲରେଡ଼ି ରାନ୍ଧି ସାରିଲିଣି ଯାହା ଖାଇବୁ ଆମେ ଆଉ ଜହ୍ନି ଗରମ ମସଲା ଆର ନା ମସଲା ପରେ ରେଡ଼ି ହେଇଗଲାଣି ବୋଉ ଖାଲି ସେଇଟା ପକେଇକି ତାପରେ ଘାଣ୍ଟି ଦେଇକି କିଛି ସମୟ ଛାଡ଼ିଦେଲେ ହେଇଯିବ ଆଉ ନାଇଁ କିଛି ଦେଖିପାରୁଥିବେ ଏଇ ତାଙ୍କର କାସାଦି କାସାଦି ମାନେ କ'ଣ ବାହାର କରୁଛନ୍ତି ଖାଇବା କ'ଣ ସେଇଟା ସେ କ'ଣ ଖାଇବେ ଏବେ ଖାଇବା କ'ଣ ଆଉ ଯାଉ ଖାଇଦେବା ହଁ ଆମର ଫାଇନାଲି ସମୟ ହେଇଯାଇଛି ଖାଇବାର ଖାଇବାର ଆଇଟମ୍ ତ ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି ଫିର୍ ବି ଦେଖେଇ ଦେଉଛି ଖାଇବାର ଆଇଟମ୍ ଥଣ୍ଡା ପାଖରେ ଆଜି ପଖାଳ ଦେଖିପାରୁଥିବେ ଆଉ ତା ସହିତ ଛତୁ ବିଷୟରେ ଆମ ଟ୍ୟୁସନ୍ ଘର ଚାଳରେ ଆକ୍ଚୁଆଲି ଛତୁ ହେଉଛି ତ ବାରି ଛତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ମୋତେ ତ କିଣା ଛତୁ ଆଉ ବାରି ଛତୁ ଭିତରେ ଆକାଶ ପତଳ ଫରକ କାହିଁକିନା ଏଇଟା ବହୁତ ହି ଟେଷ୍ଟ ଲାଗିବ ଏ କଳା କଳା ଛତୁ ବହୁତ ହି ଟେଷ୍ଟ ଲାଗେ ସେ କିନ୍ତୁ ଏତେ ଟେଷ୍ଟ ନାହିଁ ସେ ଛତୁ ପାଣିଚିଆ ଲାଗେ କିନ୍ତୁ ଏ ଛତୁ ପ୍ରବଳ ଜୋର ଟେଷ୍ଟ ଦେଖିପାରୁଥିବେ ଲୋକମାନେ ତାଙ୍କର ଖାଇବା ଆରମ୍ଭ ଅଲରେଡ଼ି କଲେଣି ହେଇ ତ ଦେଖିପାରୁଥିବେ ଖାଇବାର ଆଇଟମ୍ ହେଇଛି ଭାତ ତା ସହିତ ଏଇଟା ହେଉଛି ଛତୁ ତରକାରୀ ମାନେ ବେସେରା ଏଇଟା ହେଉଛି ପିଆଜ ଏଇଟା ହେଉଛି ସେଉଟା ଗୋଳା ହେବ ଆଉ ଇଏ ହେଉଛନ୍ତି ଲୋପାମୁଦ୍ରା ଯିଏକି ଖାଇବି ତାକୁ ଏମିତି ମୁଁ ବି ଖାଇବି ଖାଇବି ନା ନାହିଁ ତ ଖାଇକି ଟେଷ୍ଟ କରିବା ବା କେମିତିଆ ହେଇଛି ଛତୁଟା ନା ଆମ୍ବୁଲ କାଇଁ ଛତୁ ଖାଇବେ ନା ଜବରଦସ୍ତ ପଖାଳ ଖାଇବା ଟିକେ ପଖାଳ ସହିତ ଛତୁର ଯେଉଁ ଖଟା ଆମ୍ବୁଲ ପଡ଼ିଛି ତା ଦେହରେ ଓଃ କି ଟେଷ୍ଟ ଛତୁ ଆଉ ବାସି ପଖାଳ ପୁଣି ପୁରା ସୋରିଷ ମସଲା ବଟାଇ ଯେଉଁ କି ଟେଷ୍ଟ ଜବରଦସ୍ତ ଆକ୍ଚୁଆଲି ଟେଷ୍ଟ ଲାଗିବାର କାରଣ ହେଉଛି ଛତୁ ବାରି ଛତୁରେ ଏତେ ଯେଉଁ କିଣା ଛତୁରେ ଏତେ ଟେଷ୍ଟ ନାହିଁ ପୁରା ଅଟୋମେଟିକାଲି ସେଇଟା ହେଉଛି ପ୍ରାକୃତିକ ଉପାୟରେ ସେଥିଲାଗି ବହୁତ ଟେଷ୍ଟ ଲାଗୁଛି ତେଣୁ ତ ଖାଉଛୁ ଆପଣମାନେ ଦେଖୁଛନ୍ତି ଖାଇସାରୁ ତାପରେ ଆପଣ ହଁ ସେ କ'ଣ ଖାଇଛ ତ ଛତୁ ପୋଡ଼ା କ'ଣ ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣିଲି ଆପଣମାନେ ଖାଇଛନ୍ତି ନାହିଁ କହିବି ମୋତେ ଚିକେନ୍ ପୋଡ଼ା ଯାଆନ୍ତି ହଉ ହଉ କରିବା ଆଉ ଏକ୍ସପେରିମେଣ୍ଟ କରିବା ଆଉ ତ କ'ଣ କହୁଛନ୍ତି ଛତୁ ପୋଡ଼ା କରିବା ପାଇଁ କରିବା କିନ୍ତୁ ଆମେ ଏବେ ଖାଇଦେବୁ ପାଗ ତ ଜବରଦସ୍ତ ଦେଇଛି ପୁରା ଶୋଇବା ପାଇଁ ଶୋଇପଡ଼ି ଫ୍ରେଣ୍ଡସ୍ ମୋତେ ନିଦ ଲାଗିଯାଇଥିଲା ପ୍ରବଳ ଜୋରରେ ସମୟ ବର୍ତ୍ତମାନ 3 ପାଖାପାଖି ହେଇଗଲାଣି ତ ମୁଁ ଖାଇସାରିକି ଶୋଇପଡ଼ିଥିଲି ଆପଣମାନଙ୍କୁ କହିଲେ ଖାଇସାରି ଦେଖିବା ତାପରେ ଶୋଇପଡ଼ିଥିଲି ବର୍ତ୍ତମାନ ସମୟ ବାଜିଲାଣି 3 ବାହାରେ ପ୍ରବଳ ଜୋର ବର୍ଷା ଉଠେଇଛି ବର୍ଷା ବି ହେଇକି ଗଲାଣି ଅସରାଏ ଅସରାଏ କିନ୍ତୁ ମୋର ବର୍ତ୍ତମାନ ଏଡ଼ିଟିଂରେ ସମୟ ହେଇଯାଇଛି ଆଜି ଭିଡ଼ିଓ ଯେତିକି ବଡ଼ ହେଇଥିବ ପଛେ କିନ୍ତୁ ଏଡ଼ିଟିଂରେ ସମୟ ହେଇଯାଇଛି ଆଉ ଦେଖିପାରୁଥିବେ ଲୋପାମୁଦ୍ରା ବି ଆସିକି ପହଞ୍ଚିଗଲେଣି ସିଏ ମାନେ କ'ଣ ମାନେ ଖରାବେଳ ସାରା ମୁଁ ଶୋଇଛି କିନ୍ତୁ ସିଏ ସଫାସଫି ଚଲେଇଛନ୍ତି ତାଙ୍କ କାମ ସରିନଥିଲା କ'ଣ କରୁଥିଲେ ତ ଲୁଗାପଟା ସଫା କରୁଥିଲେ ଖାଇ ପିଇକି ବାସନ ଦିଆ ମଜାମଜି କରୁ ସିଏ କିନ୍ତୁ ଆଜି ଶୋଇନାହାନ୍ତି ଖରାବେଳେ ମୁଁ କିନ୍ତୁ ଶୋଇକି ଉଠିଲିନି ହେଇ ଦେଖିପାରୁଥିବେ କିନ୍ତୁ ବର୍ତ୍ତମାନ ସିଏ ଟିକିଏ ରେଷ୍ଟ ନେବେ ତାଙ୍କୁ ସମୟ ଫାଙ୍କା ଅଛି କିନ୍ତୁ ମୁଁ ଏବେ ଏଡ଼ିଟିଂରେ ବସିବି ନା କ'ଣ ଏଇଆ ତ ତ ଏଡ଼ିଟିଂରେ ବସିବେ ତେଣୁକରି ମୁଁ ଯାଉଛି ଏଡ଼ିଟିଂ କରିବି ବାସ୍ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି
ମୋତେ ଇନଷ୍ଟାଗ୍ରାମରେ ଯଦି ଫଲୋ ନ କରିଛନ୍ତି ଆପଣ ତାହେଲେ ଫଲୋ କରିକି ଫଲୋ କରନ୍ତୁ ଶୀଘ୍ର, କାରଣ ଆପଣ ଯାହା ବି ଚାହିଁବେ ମୋତେ ବାର୍ଡ଼ସ୍ ରିଲେଟେଡ଼୍ କ୍ୱେଶ୍ଚିନ୍ ପଚାରିପାରିବେ, ମାନେ ପଚାରିପାରିବେ, ଆଉ ଆପଣ ଯାହା ଚାହିଁବେ ବି କ୍ୱେଶ୍ଚିନ୍ ପଚାରିପାରିବେ ଇନଷ୍ଟାଗ୍ରାମରେ। ତ ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ଲାଇକ୍ ନିଶ୍ଚିତ କରିଦେବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଦେଖା ହେବେ ନେକ୍ସଟ ବ୍ଲଗ୍ରେ। ଆପଣ ଟାଟା ବାଏ ବାଏ। ଟାଟା ବାଏ ବାଏ କରିଦିଅ।